ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଡିଇଓଙ୍କ ଆନ୍ଦୋଳନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ରେଜିଷ୍ଟ୍ରେସନ ବିଭାଗର ଡାଟା ଏଣ୍ଟ୍ରି ଅପରେଟରମାନେ ଆଜି ଆନ୍ଦୋଳନରେ ବସିଥିବା ଜଣାପଡ଼ିଛି, ଫଳରେ ରୋଗୀ ସେବା ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ଡାକ୍ତରଖାନାକୁ ପାଖାପାଖି ଚାରୋଟି ଜିଲ୍ଲାର ଲୋକେ ଏଠାକାର ପଞ୍ଜୀକରଣ କାଉଣ୍ଟରକୁ ଆସୁଥିବା ବେଳେ ଏଠାରେ ଦୀର୍ଘ ବର୍ଷ ହେବ 12 ଜଣ ଡାଟା ଏଣ୍ଟ୍ରି ଅପରେଟର କାମ କରୁଥିଲେ। ହେଲେ ରାଜ୍ୟ ସରକାର ସଂଖ୍ୟା ବଢ଼ାଇବା ବଦଳରେ ଏହି 12 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଛଟେଇ କରିଛନ୍ତି। ତେବେ ଏହାକୁ ବିରୋଧ କରି ଆଜି 12 ଜଣ ଡାଟା ଏଣ୍ଟ୍ରି ଅପରେଟର ହସ୍ପିଟାଲର ପଞ୍ଜୀକରଣ କାଉଣ୍ଟର ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି, ଫଳରେ କାଉଣ୍ଟର ବନ୍ଦ ଥିବା ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ସମସ୍ତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ପୁନଃ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଦେଖିବାକୁ ବାକି ରହିଲା ଆନ୍ଦୋଳନକାରୀମାନେ ସଫଳ ନା ବିଫଳ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।